ଶୁଖୁଆ ପଡ଼ିବ ବୋଲି ଆଣିକିରି ଇଟିଏ ଶୁଖୁଆ ପୋଡ଼ିକିରି ମୋ ଚୁଲିକି ନିଭେଇ ଦେଲାଣି। ମୁଁ ଟିକେ ତରକାରୀ ବସେଇଛି, ଚିକେନ ତରକାରୀ ରନ୍ଧା ହଉଛି। ତରକାରୀ ବସେଇଛି ମୋ ଚୁଲି ଇଏ ଧୂଆଁରେ ପୁରା ନିଭିକିରି ଇଏ ହେଇଗଲାଣି। ଚିକେନ ତରକାରୀ କ'ଣ ଧୂଆଁ ଦିଆ ବାସିବନି? ମୋ ଆଖି ପୋଡ଼ି ଯାଉଛି ଧୂଆଁରେ ଖାଲି। ମୁଁ ଅନେଇ ପାରୁନି କି ଖାଲି ଧୂଆଁରେ ଖାଲି ଆଖି ପୋଡ଼ି ଯାଉଛି। ଶୁଖୁଆ ପଡ଼ିବ ବୋଲି ମୋ ଚୁଲିକି ନିଭେଇ ଦେଇ ବଇଛି। ଚୁଲି ତ ନିଭି ଯାଉଛି, ମୁଁ କ'ଣ କରିବି? ମୁଁ ଟିକେ ଫୁଙ୍କି ଦିଏ ରୁହ। ଚିକେନ ତରକାରୀ ରନ୍ଧା ହବ ବୋଲି ଚୁଲି ନିଭେଇକି ପୁରା ଧୂଆଁ କରିଦେଇଛି। ଶୁଖୁଆ ପଡ଼ିବ ଆଉ।